जे त्रिसप्ताह पर्यन्ति विश्वारूपाणि बिभ्रतः वाचस्पतिर्बलाते साम तन्नो अद्य दधातु मे। बालक मोर बोलकर आज अध्याय को समस्त शत्रुवर्ग को समस्त दर्शक वर्ग को मु मोर श्रद्धा भक्ति नमन निवेदन करुच्ची। आम गहन जो बालक बालिका मैंने अच्छा से पितामाता परिचय एवं से परिचय आम पूर्व जाणीछे से पाकर पितामाता गहन बस आम गोटे विषय संपर्क चिंतन करवा जो चिंतन आमर पूर्ववर्ती पूर्वज मैंने जहा जहा करते से जदि किसी दोष थाए आम परिहार करवा से जो भल कम कर गुण को आम ग्रहण कर जीवन धारण कले आम जीवन सरल सुगम एवं जीवन लक्ष्य पूरण में सहायक हम। अच्छा आम समस्त जाणीछे महाभारत युद्ध संपर्क में आपण मैंने समस्त जाणी मोर विश्वास आजिकल विभिन्न मध्यम जो विभिन्न गणमाध्यम आम महाभारत चित्र संपर्क में जाणुछु महाभारत क्यों दुई पक्ष संपर्क मान भितर युद्ध होता कौरव पांडव एगुटा समस्त जानते कौरव पांडव तांकर कौरव मान पिता नाम कौन थी धृतराष्ट्र धृतराष्ट्र बोली ये पिला जनवर उद्देश्य होमर पुरतन ग्रंथ मानक आमर जो ग्रंथ आम श्रेष्ठ ग्रंथ दुईट ग्रंथ आप जानवे गोटे हूँ महाभारत गोटे हूँ रामायण एथेरे दुईट रहस्य अच्छी गोटे हूँ नेबिनाहीर ग्रंथ गोटे हूँ देवीनाहीर ग्रंथ अति सरल बुझिले गोटे ग्रंथ आमको शिखाए नेबी ना आउ गोटे ग्रंथ शिखाए मु देवी ना दुर्योधन को कृष्ण जिते बुझेले शेषे से कौन कहले मु देवी ना माने सुच्याग्रे नैव दास्यामि बिना युद्धे न भारत बिना युद्ध रे छुंची अगरे जिते जमी मु देवी ना। रामचंद्र कौन कहले पुणे रामायण को आम जा रामायण रे रामचंद्र कहले जो नंदीग्राम भरत जाई राम को अनुरोध कले आपण हूँ बापा ज्येष्ठ पुत्र आपण ही प्रकृत शासन करार अधिकारी आपण मत कहीं दायित्व दौरान मो शासन करी बहुत बुझेला रामचंद्र कहले मुबे ने अर्थ राज्य भार मुझेपी बहु महात्मा महापुरुष मैंने आम आगे जो दुईट ग्रंथ गोटे हूँ रामायण गोटे हूँ महाभारत गोटे हूँ देवी नाहीर ग्रंथ गोटे हूँ नेबी नाहीर ग्रंथ माने दुर्योधन कहला देवी नाही तार परिणति कौन है सवंश मृत्यु है रामचंद्र कहले नेबी नाही तांकर परिणति कौन है रामचंद्र को आम क्या दुर्योधन को सम्मान दौ ना रामचंद्र को सम्मान दौ रामचंद्र कहीं जे संसार त्यागी पुरुष त्यागी जो मैंने समाज में त्याग कर हित चिंता कर निजे बचाक चेष्टा करती ये समाज ताकु निश्चित भाव सम्मान दे हजार हजार वर्ष पर आम वर्तमान पर्यंत मर्यादा पुरुषोत्तम रामचंद्रंकर गुणगान करुचे किंतु धृतराष्ट्रंकर केबे गुणगान करनु आम समस्त जानी धृतराष्ट्र निजे चक्षुहीन थिले धृतराष्ट्र अंध थिले धृतराष्ट्र अंध थिले गांधारी मध्य पति प्रेम अर्थ पति को भक्ति करिया को पति व्रता कहते कि पति को श्रद्धा करवा हो से कौन करुले निजर आखिरे गोटे अंधपुटी बांधे आम तो सब जानते एक कथा। अच्छा बापा प्रकृत अंध थे बापा प्रकृत आखि ना से तो अंध थे माँ निजे आखि थी पति को भल पाइबा दृष्टि निज आखिरे अंधपुटी बांधि अंधर अभिनय कले बुझिपार तो बापा माँ दुईज अंध हेले पुत्र मान अवस्था कौन हुए खराब बाट जहाँ देखिले आम तेणु बापा तो असुविधा तेणु माँ दुईटा दायित्व थी से जेहेतु बापा देखिपारू नाहंती गांधारी कर्तव्य थिला जदि पिला मानंकु उपयुक्त भावरे नीति नियम श्रृंखला दे शिखेई थांते मोर विश्वास एभली काम केबे हेइन थांते जत्ते प्रकार अन्याय देखिले धृतराष्ट्र सबु अन्याय को शुणंती किंतु नीरवरे सही जानती प्रतिवाद करंती नाही जतु गृहरे पांडव मानंकु पोडीवार जो योजना धृतराष्ट्र जानिछन राजांक बिना ज्ञान रे कौड़ी जिनस पशा खेल एक दुर्योधन आरंभ जत कला शकुनी वृद्धि बुद्धि आरंभ कला से एक धृतराष्ट्र जानी ना जानी
କିନ୍ତୁ ପଶା ଖେଳ ଭଳି ଏକ ମହା ବିନାଶକାରୀ ଖେଳ, ଯେଉଁ ଖେଳରେ ନିଶ୍ଚିତ ଗୋଟେ ପକ୍ଷର ବିନାଶ ହେବ, ତା ସତ୍ତ୍ୱେ ଧୃତରାଷ୍ଟ୍ର କେବେ ନିଜର ପୁତ୍ରକୁ ବାରଣ କଲେନି, ବାବୁରେ ଏଭଳି କଦର୍ଯ୍ୟ କାମ ଜଣେ ରାଜ ପରିବାରରେ ହେବା ଉଚିତ ନୁହେଁ। ରାଜାମାନେ ଯଦି ଖେଳ କୌତୁକରେ ମାତିବେ ତାହେଲେ ପ୍ରଜାଶାସନ କିଏ କରିବ? ଆଚ୍ଛା, ପୁଣି ଆମେ ବିଚାର କରିବା, ଯୁଧିଷ୍ଠିର ଭଳି ଜଣେ ଧର୍ମରାଜ, ସିଏ ମଧ୍ୟ ଏକଥାକୁ ସ୍ୱୀକାର କରିନେଲେ, କାରଣ ଶକୁନି ଜାଣିଥିଲା କ୍ଷତ୍ରିୟ ଧର୍ମ ଭିତରେ କୌଣସି କଥା ଯଦି ଶତ୍ରୁ ତାଙ୍କୁ କ'ଣ କରେ, ଆହ୍ୱାନ ଦିଏ, ଶତ୍ରୁଟି ଆହ୍ୱାନ ଦେବ, ଦୁର୍ଯ୍ୟୋଧନ ଆହ୍ୱାନ ଦେଲା, ଯଦି ତୁମେ ପ୍ରକୃତ ବୀର ତାହେଲେ ଆସ ମୋ ସହିତ ପଶା ଖେଳ, ଖେଳରେ ଯିଏ ଜିତିବ ସେ ରାଜ୍ୟ ପାଇବ, କି ଯାହା ବିଭିନ୍ନ ପ୍ରକାର ସର୍ତ୍ତ ଥିଲା, ରାଜ୍ୟ ସର୍ତ୍ତ ଥିଲା, ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ସର୍ତ୍ତ ଥିଲା, ଶେଷରେ ସର୍ତ୍ତ ହେଇଗଲେ ଦ୍ରୌପଦୀ। ଏସବୁ କଥାକୁ ଧୃତରାଷ୍ଟ୍ର ଜାଣୁଥିଲେ ନା ନାହିଁ? ଆମ ସମାଜରେ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ସହୁଥିବା ଲୋକ ବା ଅନ୍ୟାୟକୁ ସମର୍ଥନ କରୁଥିବା ଲୋକ ବେଶୀ ଭୟଙ୍କର। ଏକଥା ଆପଣମାନେ ବୁଝିନାହାନ୍ତି ବୋଲି ସମାଜରେ ଚାଲୁଥିବା ଅନ୍ୟାୟକୁ ଆନନ୍ଦରେ ସହଯୋଗ କରନ୍ତି। ଏବେ କେବେ ଚିନ୍ତା କରିଛନ୍ତି ସମାଜରେ ଯେଉଁ ଅନ୍ୟାୟ ହେଉଛି, ଯେଉଁ ଭୁଲ ହେଉଛି, ମୁଁ ତାକୁ ପ୍ରତିବାଦ କରିବି? ଆପଣ କାହିଁ ପ୍ରତିବାଦ କରୁନାହାନ୍ତି? ଆପଣ ପ୍ରତିବାଦ କଲେ ଭାବୁଛନ୍ତି ବିଭିନ୍ନ ଦୃଷ୍ଟିକୋଣରୁ ଆମ ଉପରେ ଯେଉଁ ଅତ୍ୟାଚାର ହେବ ଆମକୁ କିଏ ସାହାଯ୍ୟ କରିବ, ଏଇ ଭୟରେ ତ କରୁନାହାନ୍ତି। ଆଚ୍ଛା, ଯିଏ ଅତ୍ୟାଚାର କରୁଛି ସେ ଆପଣଙ୍କୁ ଛାଡ଼ିଦେବ? ଯେତେବେଳେ ପାଞ୍ଚ ଜଣଙ୍କୁ ଅତ୍ୟାଚାର କରିସାରିଲା ପରେ ତାର ସମାପ୍ତ ହେବ ନାହିଁ, ନିଶା ସମାପ୍ତ ହେବ ନାହିଁ, ସେ ଆପଣଙ୍କ ପରିବାରକୁ ଛାଡ଼ିଦେବ ନା? ସମ୍ମିଳିତ ଭାବରେ ତାର ବିରୋଧ କରିବା ଦରକାର। ସମ୍ମିଳିତ ଭାବରେ ବିରୋଧ କରିବା, କେମିତି ବିରୋଧ କରେ? ଆମେ ଭଲ ଲୋକମାନେ ତ ଏକାଠି ହେଇପାରୁନାହାନ୍ତି, ମନ୍ଦ ଲୋକମାନଙ୍କ ଭିତରେ ଯେତିକି ସଂଗତି ଅଛି, ଭଲ ଲୋକମାନଙ୍କ ଭିତରେ ସେତିକି ସଂଗତି ନାହିଁ। ଆମ ଗାଁରେ କି ଆମ ଅଞ୍ଚଳରେ ଆମେ ଦେଖନ୍ତି କମ୍ ଲୋକ ଭୁଲ କରନ୍ତି, ଅନେକ ଲୋକ ଭୁଲକୁ ସହିଯାଆନ୍ତି, ସେଥିପାଇଁ ଭୁଲ କରୁଥିବା ଲୋକଟା ନିର୍ବାଦରେ ନିର୍ବିଘ୍ନରେ କରେ। ଆଜି ମୁଁ ଆପଣଙ୍କୁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ମହର୍ଷି ବ୍ୟାସ ଯିଏ ହସ୍ତିନାପୁରକୁ ଭଲ ପାଉଥିଲେ, ଧୃତରାଷ୍ଟ୍ରଙ୍କୁ ଭଲ ପାଉଥିଲେ ଏବଂ ସମସ୍ତ ପ୍ରଜାମାନଙ୍କର ମଙ୍ଗଳ ହେଉ ଯେ ଚିନ୍ତନ କରୁଥିଲେ, ଆପଣ ଜାଣିଛନ୍ତି ଯେଉଁ ବ୍ୟାସ ବିଭିନ୍ନ ଗ୍ରନ୍ଥ ରଚନା କଲାପରେ ସେ ଗୋଟିଏ କଥା କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ୍ ଦ୍ୱୟମ୍, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। କହିଲେ ମୁଁ ଏ ଯେତେ ଗ୍ରନ୍ଥ ଲେଖିଛି ସେଥିରେ ଦୁଇଟା କଥା ଲେଖିଛି, ପରୋପକାରାୟ ପୁଣ୍ୟାୟ, ପୁଣ୍ୟାୟ ପରର ଉପକାର କର ତୁମର ପୁଣ୍ୟ ହେବ, ପାପାୟ ପରପୀଡ଼ନମ୍, ପାପ ମାନେ ପରକୁ ଯଦି ପୀଡ଼ା ଦେବା, ପରକୁ ଯଦି କଷ୍ଟ ଦେବା ତାହେଲେ ନିଶ୍ଚିତ ପାପ ଭାଗି ହେବା। ସେଭଳି ଜଣେ ମହାତ୍ମା ଏ ସମ୍ମୁଖ ଭାଗରେ ଅନ୍ୟାୟକୁ ସହିପାରିଲେ ନାହିଁ, ଭାବିଲେ ରାଜାଙ୍କ ପାଖରେ କହିଲେ, ରାଜାଙ୍କୁ ଯଦି ମୁଁ ବୁଝେଇବାକୁ ଚେଷ୍ଟା କରିବି ହୁଏତ ନିଜର ପୁତ୍ରମାନଙ୍କୁ ସେ ବିରୋଧ କରିବେ। ମଣିଷ ଆଖି ଚାଲିଗଲେ ଯେ କେବଳ ଅନ୍ଧ ହୁଏ ତା ନୁହେଁ, ଆମେ ବହୁତ ଲୋକଙ୍କୁ କୁହନ୍ତୁ ଧନରେ ଅନ୍ଧ, ଯୌବନରେ ଅନ୍ଧ, ମାନେ ନିଜର କ'ଣ ଚାକିରି ବାକିରି ପଦପଦବୀରେ ଅନ୍ଧ, କହୁନା ନାହିଁ ଏଇଟା ପଦପଦବୀରେ ଅନ୍ଧ, କାହିଁକିନା ଅନ୍ଧ ଲୋକକୁ ଯେମିତି ଦେଖାଯାଏ ନାହିଁ, ଯେଉଁମାନଙ୍କ ମିଣ୍ଡରେ ଏଇଭଳି ଭୂତ ପଶିଯାଏ, ବୁଝୁଛନ୍ତି, ଗୌରବ ଅନ୍ଧ, ଧନ ସମ୍ପତ୍ତିର ଅନ୍ଧ, ଧନ ସମ୍ପତ୍ତି ଏତେ ପ୍ରଚୁର ହେବ ଯେ ମୁଁ ଅନ୍ୟମାନଙ୍କୁ ଅତ୍ୟାଚାର କରିବି, ମୁଁ ପଦପଦବୀର ପ୍ରତିଭା ଦେଖେଇ ଅନ୍ୟମାନଙ୍କୁ ହଇରାଣ କରିବି, ସେମାନେ ଏକ ପ୍ରକାର ଅନ୍ଧ ନା ନୁହେଁ? ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଯେତେ ଦୁର୍ମଦ ସବୁ ଦୁଇ ଅକ୍ଷରରେ ଥିବା ଭାଇମାନଙ୍କର ଅତ୍ୟାଚାରକୁ ଯେତେ ପ୍ରକାର ସେମାନେ ଅନ୍ୟାୟ କରୁଥିଲେ ବି ପିତା ଧୃତରାଷ୍ଟ୍ର ତାକୁ ନିର୍ବିବାଦରେ ସହି ଯାଉଥିଲେ। ଶାସ୍ତ୍ରକାର କହିଲେ ସେ ସିନା ଚକ୍ଷୁ ନଥିଲା ବୋଲି ଗୋଟେ ପ୍ରକାର ଅନ୍ଧ, କିନ୍ତୁ ପୁତ୍ର ମୋହରେ ବି ସିଏ ଥିଲେ ଅନ୍ଧ, ପୁତ୍ର ମୋହ ମୋ ଦୁର୍ଯ୍ୟୋଧନ। ଆପଣମାନେ ସମସ୍ତେ ଜାଣିଛନ୍ତି ଏକଥା, ସମସ୍ତେ ବୁଝିଛନ୍ତି, ଆମେ ପୁତ୍ରକୁ ସ୍ନେହ କରିବା ଉଚିତ, କିନ୍ତୁ ପୁତ୍ରର ଦୋଷକୁ ମଧ୍ୟ ଦୂର କରିବା ଜଣେ ପିତାର କର୍ତ୍ତବ୍ୟ। ଜଣେ ବାପା ମା ତାର ପିଲାକୁ ଭଲ ପାଏ ମାନେ କ'ଣ, ତାର ଭଲ ଗୁଣକୁ ସମ୍ମାନ କରେ, ତାର ଖରାପ ଗୁଣକୁ ସ୍ନେହ ଶ୍ରଦ୍ଧା ପ୍ରୀତି ପ୍ରେମ ବଳରେ ତାଠାରୁ ଦୂରେଇ ନେବାକୁ ଚେଷ୍ଟା କରେ, ଏ ଉପଯୁକ୍ତ ପିତାମାତାଙ୍କ କର୍ତ୍ତବ୍ୟ ନା ନୁହେଁ? ଅନୁପଯୁକ୍ତ ପିତାମାତା କ'ଣ କରନ୍ତି ଜାଣିଛନ୍ତି, ନିଜର ପିଲାର ଦୋଷକୁ ଘୋଡ଼େଇ ଦିଅନ୍ତି, ମୋ ପିଲା କରିଛି ତୋର କ'ଣ ହେଲା, ୟାଦ୍ୱାରା କ'ଣ ପିଲାର ଦୋଷ ବୃଦ୍ଧି ହୁଏ, ଆଉ ଏତେ ଦୋଷ ବୃଦ୍ଧି ହେଇଯାଏ ଯେ ଭବିଷ୍ୟତରେ ତାକୁ ଆପଣ ସୁଧାର କରିବାର ଆଉ ଶକ୍ତି ସାମର୍ଥ୍ୟ ଆପଣଙ୍କର ନଥାଏ। କାହିଁକି ଜାଣିଛନ୍ତି, ମାନିବେ ନାହିଁ ଶବ୍ଦଟା ଯେଉଁ କହୁଛନ୍ତି, ମାନିବେ ନାହିଁ ନା ଆମେ ମନାଇ ନାହାନ୍ତି, ଦୁଇଟା ଜିନିଷ ମା ବିଚାର କରିବେ, ମାନିବେ ନାହିଁ ଶବ୍ଦ କ'ଣ, ଯେତେବେଳେ ମାନିବାର ଥିଲା ଆପଣ ତାଙ୍କୁ ମନେଇ ନାହାନ୍ତି, ଯେତେବେଳେ ତାଙ୍କର ନିଜସ୍ୱ ବୁଦ୍ଧି ହେଲା ସେ ଆପଣଙ୍କ କଥା କାହିଁକି ମାନିବେ, ବୁଝନ୍ତି କଥାଟା, ଯେତେବେଳେ ପିଲାର ଛୋଟ ବୟସ ଥିଲା
ତା ଜିଦିକୁ ଆମେ ମାନିଲେ ଯେତେବେଳେ ବଡ଼ ହେଇଗଲା ତାର ଯେତେବେଳେ ନିଜସ୍ୱ ବୁଦ୍ଧି ହେଲା ସେ ଆମ କଥା ମାନିବ ପିଲାଟି ବେଳୁ ତିଆରି କରିବା ଦରକାର ଥିଲା ପିଲାବେଳୁ ସଂଶୋଧନ କରିବା ଉଚିତ ପିଲାଟି ବେଳୁ ଆମେ ତାର ତାର ଯଦି ମାନିଲେ ସେ ଯାହା କହିଲା ତା କଥା ମାନିଲେ ସେମିତି ଦୁର୍ଯ୍ୟୋଧନର ପ୍ରଥମ ପ୍ରଥମ ଦୋଷ ଗୁଡ଼ିକୁ ଯଦି ଧୃତରାଷ୍ଟ୍ର ବିରୋଧ କରିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ହେଇନଥାନ୍ତା ଏଥିପାଇଁ ସବୁବେଳେ ଚିନ୍ତନ କରିବା ଦରକାର ଆମେ ଅନ୍ୟମାନଙ୍କୁ ଦୋଷ ଦେବା ପୂର୍ବରୁ ନିଜର ଦୋଷ ଦେଖିବା ଦରକାର ଦୁର୍ଯ୍ୟୋଧନର ଛୋଟିଆ ଛୋଟିଆ ଦୋଷ ଗୋଟିଏ ଛୋଟ କଥାକୁ ଛୋଟ ଛୋଟ କଥାକୁ ବୁଝିବା ଦରକାର ଗୁରୁଙ୍କ ପାଇଁ ଶ୍ରାଦ୍ଧ ପାଇଁ ଖାଦ୍ୟ ଅନ୍ୱେଷଣରେ ଗଲାବେଳେ ତାଙ୍କୁ ଯେତେବେଳେ ଇଏ ଅଟକାଇଲା ଏକଲବ୍ୟ ଅଟକାଇଲା ବନ୍ଦୀ କରିଥିଲା ନା ଏକଲବ୍ୟ ତାକୁ ଉଦ୍ଧାର କରିକି ଆଣିଲେ ସେତେବେଳେ ବୁଝିବା ଦରକାର ଜଣେ ବିଦ୍ୱାନ ପାଖରେ ଆମର କର୍ତ୍ତବ୍ୟ କ'ଣ ମୁଁ ନମ୍ର ହୋଇ ପଳେଇ ଆସିବା ଉଚିତ ନା ଯୁଦ୍ଧ କରିବା ଦରକାର ତେଣୁ ବ୍ୟାସ ଏଇ କଥା ଚିନ୍ତା କରି ଧୃତରାଷ୍ଟ୍ରଙ୍କୁ ବୁଝାଇବା ପାଇଁ କହିଲେ ବ୍ୟାସ ଧୃତରାଷ୍ଟ୍ରଙ୍କ ନିକଟକୁ ଯାଇ ଦୁର୍ଯ୍ୟୋଧନ ଦୁଃଶାସନ ଦୁର୍ମଦ ଏମାନଙ୍କର କଥାକୁ କହିଲା ପରେ ଧୃତରାଷ୍ଟ୍ର କିପରି ଗ୍ରହଣ କଲେ ବ୍ୟାସ ଯାଇ ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚି କହିଲେ ହେଲେ ରାଜନ ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି ଆପଣଙ୍କ ପିଲାମାନେ କେଉଁ ସ୍ତରକୁ ଗଲେଣି ସତ୍ୟକୁ ହତ୍ୟା କରୁଛନ୍ତି ନ୍ୟାୟକୁ ହତ୍ୟା କରୁଛନ୍ତି ଏହାଦ୍ୱାରା ସମାଜରେ କି ବାର୍ତ୍ତା ଯାଉଛି ଆପଣ ସେମାନଙ୍କର କାର୍ଯ୍ୟକୁ ଦେଖିପାରୁନାହାନ୍ତି କିନ୍ତୁ ଆପଣ ତ ଅନ୍ତତଃପକ୍ଷେ ଶୁଣୁଛନ୍ତି କିଏ ତାଙ୍କ ପାଖରେ ଶୁଣାଉଥିଲେ ତାଙ୍କ ପାଖରେ ବସି କିଏ ଶୁଣାଉଥିଲେ ସବୁ କଥା ସଞ୍ଜୟ ଶୁଣାଉଛି ଯେତେବେଳେ କେଉଁ କଥା ସେ ବିଭିନ୍ନ କଥା ସବୁ ଶୁଣାଉଛି ନା ଯୁଦ୍ଧ କ୍ଷେତ୍ର ତ ପଛ କଥା ଯୁଦ୍ଧ ହେବାର ପୂର୍ବରୁ ମଧ୍ୟ ତାଙ୍କର ପରାମର୍ଶଦାତା ଭିତରେ ବିଦୁର ଥିଲେ ସଞ୍ଜୟ ଥିଲେ ଏମାନେ କହୁଥିଲେ ନା ନାହିଁ କହିଲେ ଆପଣ ତ ଶୁଣୁଛନ୍ତି ତା ସତ୍ତ୍ୱେ ଆପଣ ପ୍ରତିବାଦ କରୁନାହାନ୍ତି କାହିଁକି ଧୃତରାଷ୍ଟ୍ର ଯେତେବେଳେ ଏକଥା ଶୁଣିଲେ କହିଲେ ମୁଁ ଶୁଣୁଛି ସତ କିନ୍ତୁ ମୋ ପିଲାମାନଙ୍କୁ ମୁଁ ପ୍ରତିବାଦ କରିପାରୁନାହିଁ ବୋଲି ଏ ଦୋଷ ମୋତେ ଦେଉଛନ୍ତି ତ ଏଇଟା ସ୍ୱାଭାବିକ କଥା ନୁହଁ କେବେ ବିରୋଧ କରିଛନ୍ତି ବରଂ ଗାନ୍ଧାରୀ ବିରୋଧ କରିଛନ୍ତି କିନ୍ତୁ ଧୃତରାଷ୍ଟ୍ର ବିରୋଧ କରିନାହାନ୍ତି ଯୁଦ୍ଧ ପୂର୍ବରୁ ଯେତେବେଳେ ଆଶୀର୍ବାଦ ନେବାକୁ ଗଲେ ନିଜର ପୁତ୍ରମାନେ ଅନ୍ୟାୟ କରୁଛନ୍ତି ତେଣୁ ଜଣେ ମା ଭାବରେ ଆଶୀର୍ବାଦ ଦେବା ବେଳେ କ'ଣ କହିଲେ ଧର୍ମର ଜୟ ସତ୍ୟର ଜୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଧର୍ମର ଜୟ ଅର୍ଥ କ'ଣ ଧର୍ମର ଜୟ କରିବାର ଅର୍ଥ ହେଉଛି ସେ ଜାଣିଥିଲେ ନିଜର ପିଲାମାନେ ଧର୍ମ ମାର୍ଗରେ ନାହାନ୍ତି କିନ୍ତୁ କ'ଣ ଆଶୀର୍ବାଦ ଦେଲେ ଧର୍ମର ଜୟ ହେଉ ଅର୍ଥ ପ୍ରକାରାନ୍ତରରେ କହିଲେ ତମେମାନେ ଭୁଲ କରୁଛ ଦଣ୍ଡ ପାଇବାକୁ ପ୍ରସ୍ତୁତ ଥାଅ ଏ ଯେତେ ପ୍ରକାର ଭୁଲ କାମ ତମେ କରୁଛ ମୁଁ କହିଲେ ବି ମୋ କଥା ମାନୁନାହଁ କିନ୍ତୁ ଭବିଷ୍ୟତ କେବେ ତୁମକୁ ଛାଡ଼ିବ ନାହିଁ ବ୍ୟାସ ଯାଇ ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଲେ ପହଞ୍ଚିକି ଅନୁରୋଧ କଲେ କହିଲେ ଆପଣ ନିଜେ ଜାଣିଛନ୍ତି ସେମାନେ ପିତୃହୀନ କିଏ ପାଣ୍ଡବମାନେ ସେମାନେ ପିତୃହୀନ ଆପଣଙ୍କୁ ସେ ବାପା ଭଳି ସମ୍ମାନ ଦିଅନ୍ତି ଆପଣଙ୍କୁ ସବୁଦିନେ ସମ୍ମାନ କରିଆସିଛନ୍ତି ଆପଣଙ୍କର କୌଣସି କଥା କାଟିନାହାନ୍ତି ଆପଣ କହିଲେ ରାଜ୍ୟରୁ ଯାଇ ଅଲଗା ରାଜ୍ୟରେ ରୁହ ଗଲେ ଆପଣ ଯେଉଁ ଆଦେଶ ଦେଇଛନ୍ତି ଯେଉଁ କଥା କହିଛନ୍ତି ଯେପରି ଭାବରେ ତାଙ୍କ ସହିତ ଆପଣ ବ୍ୟବହାର କରିଛନ୍ତି ସବୁ କଥାକୁ ସେ ଆଦରରେ ମାନି ନେଇଛନ୍ତି ଆପଣଙ୍କର କର୍ତ୍ତବ୍ୟ ନୁହେଁ ତାଙ୍କୁ ଆପଣ ପୁତ୍ର ସ୍ନେହରେ ଯେତେବେଳେ ଆଉ ଜଣେ ପୁତ୍ର ଆପଣଙ୍କୁ କାହାକୁ କଷ୍ଟ ଦେଉଛି ଆପଣ ତାକୁ ପ୍ରତିବାଦ କରିବା ନିଜର ପିଲା ଭଳିଆ ରକ୍ଷା କରିବା କାରଣ ଆପଣଙ୍କ କର୍ତ୍ତବ୍ୟ ନଥିଲା ବ୍ୟାସ ଉଭୟ ପକ୍ଷର ମଙ୍ଗଳ ପାଇଁ କହୁଛନ୍ତି କହିଲେ ଗୋଟେ ପଶା ଖେଳିବା ଜଣେ ଶକୁନିଙ୍କର ପରାମର୍ଶରେ ପଶା ଖେଳିଲେ ପଶା ଖେଳିଲା ବେଳେ ଆପଣ କେବେ ଚିନ୍ତା କରିଛନ୍ତି ନିଶ୍ଚିତ ଜଣଙ୍କର ଜୟ ହେବ ଜଣଙ୍କର ପରାଜୟ ହେବ ଖେଳର ମାନେ କ'ଣ ଖେଳରେ ତ ଜଣଙ୍କର ଜୟ ଜଣଙ୍କର ପରାଜୟ ହେବ ଆପଣ ଏ ଖେଳ ପୂର୍ବରୁ ବାରଣ କଲେନି କାହିଁକି ଆପଣ ତ କହିପାରିଥାନ୍ତେ ଇଏ ଖେଳ ଖେଳିବା ଅର୍ଥ ଗୋଟିଏ ପକ୍ଷର ନିଶ୍ଚିତ ପରାଜୟ ହେବ ଆଉ ଗୋଟିଏ ପକ୍ଷର ଜୟ ହେବ ସେ ପାଣ୍ଡବ ପକ୍ଷଙ୍କର ହେଉ କିମ୍ବା କୌରବଙ୍କର ହେଉ ଗୋଟିଏ ଜୟ ଗୋଟିଏ ପରାଜୟ ହେବ ତ ଓ ଆପଣ ଚାହୁଁଥିଲେ ଆପଣଙ୍କର ଜୟ ବୋଲି ଆପଣଙ୍କ ତ ଜୟ ହେଲା କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କର ଜୟ ହେଲେ ବି ଆପଣ ନିଜର ଲୋକଙ୍କର ପରାଜୟ ହେଲା ଆରେ ପୁଅ କିଏ ପୁତୁରା କିଏ କହିଲା ଭଳି ତେଣୁ ଆପଣଙ୍କୁ ସେମାନେ ଭରସା କରିଥିଲେ ପଣ୍ଡୁ ଆପଣଙ୍କୁ ରାଜ୍ୟ ଦେଇ ପଣ୍ଡୁ ପ୍ରକୃତ ଶାସନର ଅଧିକାରୀ ଥିଲେ ନା ଆପଣମାନେ ସମସ୍ତେ ମହାଭାରତ ଜାଣିଛନ୍ତି ଯେତେବେଳେ ଧୃତରାଷ୍ଟ୍ରଙ୍କର ଦୁଃଖପୂର୍ଣ୍ଣ କଥା ଶୁଣିଲେ ସାନ ଭାଇ ଅଧୀନରେ ମୁଁ ସବୁଦିନେ ରହିବି କି ଏଇ କଥାକୁ ବାରମ୍ବାର ଯେତେବେଳେ ଶୁଣିଲେ ଦିନେ ପଣ୍ଡୁ ଯାଇ ଧୃତରାଷ୍ଟ୍ରଙ୍କୁ କହିଲେ କହିଲେ ଆଜ୍ଞା ମୁଁ ଆପଣଙ୍କର ଦୁଃଖକୁ ବୁଝୁଛି ମୁଁ ଶାସନ କରିବା ପାଇଁ ମୋର ଇଚ୍ଛା ନାହିଁ ମୁଁ ବାନପ୍ରସ୍ଥ ଜୀବନ ନେଇ ଯାଉଛି ଆପଣ ଶାସନ ଭାର ନିଅନ୍ତୁ ସେ ତ ଆପଣଙ୍କୁ ଛାଡ଼ିଦେଲେ କେବେ ଯୁଦ୍ଧ କରିନାହାନ୍ତି ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଦେଇଦେଲେ ଆପଣଙ୍କର କର୍ତ୍ତବ୍ୟ ନଥିଲା ଗୋଟେ କୁଳବଧୂକୁ
ଯେତେବେଳେ ରାଜସଭାରେ ଉଲ୍ଲଘନ କରିବାକୁ ଆଣିଲେ, ହଁ ସର୍ତ୍ତ ଥିଲା, ମାନୁଛି ସର୍ତ୍ତ ଥିଲା, ଖେଳିଲେ ତ ନିଶ୍ଚିତ ହେବ। ଖେଳରେ ସର୍ତ୍ତ କ'ଣ ଥିଲା? ଯେ ଦ୍ରୌପଦୀକୁ ହରାଇଲେ, ତେଣୁ ତାକୁ ବିବସ୍ତ୍ରା କରିବା ପାଇଁ ରାଜସଭାକୁ ଆଣିଲେ। ଚିନ୍ତନ କରିପାରୁଛନ୍ତି, ଗୃହର କୁଳବଧୂ ଜଣେ ବାପା ନୀରବ ରହିଲେ, ଜଣେ ପିତା ଅନ୍ୟାୟର ପ୍ରତିବାଦ ନ କଲେ, ପୁତ୍ର କନ୍ୟାମାନେ କେଉଁ ପରିସ୍ଥିତିକୁ ଯାଆନ୍ତି? ଏଇଟା ନିଜ ପରିବାରରେ କେବେ ଅନୁଭବ କରିଛନ୍ତି? ବାପା ନୀରବ ରହିବା ଦୃଷ୍ଟିରୁ ଗୋଟିଏ ପୁତ୍ର ଆଉ ଗୋଟିଏ ପୁତ୍ରର ବଧୂକୁ, ଏମାନେ ପୁତ୍ର ନା, ଏମାନେ ବି ପୁତ୍ର, ସେମାନେ ବି ପୁତ୍ର ନା, ଏମାନେ ପୁତ୍ର ଆର ପୁତ୍ରର ବଧୂକୁ ଉଲ୍ଲଘନ କରିବା, ପୁଣି ରାଜସଭାରେ ଏଭଳି ଦୁର୍ଦ୍ଦାନ୍ତ ବିଚାର ନେଲାବେଳେ ନା ପିତା ପ୍ରତିବାଦ କଲେ, ନା କହିଲେ ବାବୁରେ ତମେ ଅନ୍ୟାୟ କରୁଛ, ଏ ଅନ୍ୟାୟ ପଥରୁ ଓହରି ଆସ। କେବେ କହିଲେ? ବ୍ୟାସ କହିଲେ, ଆପଣ କାହିଁକି ଏତେ ନୀରବ ଅଛନ୍ତି? ଆପଣ ନୀରବ ରହିବା ଦ୍ୱାରା ଆପଣ ଜାଣିନାହାନ୍ତି କାଳର କରାଳ ଗତି। ଆପଣଙ୍କ ସମ୍ମୁଖରେ ଆପଣ ଯେଉଁ ବିପଦ ଦେଖିବେ, ତାହା କେବେ ଆପଣ କଳ୍ପନା କରିପାରିବେ ନାହିଁ। କାରଣ ବ୍ୟାସ ବିଦ୍ୱାନ ଥିଲେ, କମ୍ ବଡ଼ ବିଦ୍ୱାନ ନଥିଲେ। ବ୍ୟାସ ଅନୁଭବ କରିଥିଲେ ଅନ୍ୟାୟର ଫଳ କେବେ ନ୍ୟାୟ ନୁହେଁ। ମଣିଷ ଅହଂକାର ବଶତଃ ବହୁତ କାମ କରିଦିଏ, ଭାବେ ମୋର ଅର୍ଥ ଅଛି, ବଳ ଅଛି, ପ୍ରତିଭା ଅଛି, ପଦବୀ ଅଛି, ମୁଁ ଯାହା ଚାହିଁବି ତାହା କରିଦେବି। କିନ୍ତୁ ପ୍ରଭୁ ଛାଡ଼ିଦେବେ? ପ୍ରଭୁଙ୍କର ନିୟମ ଭିତରେ ଇଏ ବଳ, ଇଏ ଅର୍ଥ, ଇଏ ପଦପଦବୀ କି ସାହାଯ୍ୟ କରିବ? କେଡ଼େ କେଡ଼େ ବଡ଼ ଲୋକଙ୍କ ମଧ୍ୟ ଏମିତି ଦଣ୍ଡ ପାଇଛନ୍ତି। ତେଣୁ ଆମେ ଚିନ୍ତନ କରିବା। ବ୍ୟାସ ସେଇ କଥା କହିଲେ, କହିଲେ ଆପଣ ଗୋଟେ ଛଳନାତ୍ମକ ଭାବରେ ଗୋଟେ ରାଜ୍ୟକୁ ଜୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭଲରେ ବୁଝନ୍ତୁ, ଛଳନାରେ ଆଣୁଥିବା ରାଜ୍ୟ ଆପଣଙ୍କୁ ଚିରଦିନ କେବେ ସହଯୋଗ କରିବ ନାହିଁ, ତାହା ହିଁ ହେଲା ନାହିଁ। ଦୁର୍ଯ୍ୟୋଧନ, ଦୁଃଶାସନ, ଏଇ ଦୁଇ ତିନିଟି ଭାଇମାନଙ୍କର ଯେଉଁ ପ୍ରମତ୍ତ ବ୍ୟବହାର, ଗୁରୁଜନମାନଙ୍କ ପ୍ରତି ଭକ୍ତି ନାହିଁ, ନିଜର ବଡ଼ ଭାଇଙ୍କ ପ୍ରତି ମଧ୍ୟ ସେମିତି ଶ୍ରଦ୍ଧା ନାହିଁ, ନିଜର ବାପାର ଆଦେଶକୁ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ବ୍ୟାସ କହିଲେ, ତମେ ଅନ୍ତିମ ପରିଣତି ପାଇଁ ପ୍ରସ୍ତୁତ ଥାଅ। ଧୃତରାଷ୍ଟ୍ର ହାତ ଯୋଡ଼ି କହିଲେ, କହିଲେ ତମ ପରାମର୍ଶ ମୁଁ ଗ୍ରହଣ କରୁଛି, କିନ୍ତୁ ମୁଁ ନୀରବ ରହିଲି ଚଳିଲା, କିନ୍ତୁ ରାଜସଭାରେ ତ ଦୁଇ ଜଣ ଥିଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରି, ଯାହାକୁ ଯକ୍ଷ ପ୍ରଶ୍ନ କହନ୍ତି, ଅତ୍ୟନ୍ତ ମୌଳିକ ପ୍ରଶ୍ନ ପଚାରିଲି। କହିଲେ ପିତାମହ ଭୀଷ୍ମପା ଥିଲେ ସଭାରେ, ଆଚାର୍ଯ୍ୟ ଦ୍ରୋଣପା ଥିଲେ ଯିଏ ତାଙ୍କୁ ପାଠ ପଢ଼ାଉଥିଲେ, ମୁଁ ତ ଦେଖିପାରୁନଥିଲି। ଆଚାର୍ଯ୍ୟ ଦ୍ରୋଣ, ପିତାମହ ଭୀଷ୍ମ, ଇଏ ତ ପ୍ରତିବାଦ କରିପାରିଥାନ୍ତେ। ମୁଁ ଭାବିଥିଲି, ମୁଁ ଯେତେବେଳେ ଅନ୍ଧ ଥିଲି, ମୁଁ ସିନା ଦେଖିପାରୁନାହିଁ, କିନ୍ତୁ ସେମାନେ ତ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଏବଂ ସେମାନଙ୍କୁ ସେ ଅଧିକାର ଦିଆଯାଇଛି। କେଉଁ ଅଧିକାର ଦିଆହେଇଛି? ନା ଶିକ୍ଷା ଦେବାର ଅଧିକାର ଦିଆହେଇଛି ଦ୍ରୋଣଙ୍କୁ, ଏବଂ ନୈତିକତା ଠାରୁ ରାଜକାର୍ଯ୍ୟକୁ ସୁଚାରୁ ରୂପେ ଚଳାଇବାର ଦାୟିତ୍ୱ କାହାକୁ ଦିଆହେଇଥିଲା? ଭୀଷ୍ମଙ୍କୁ। ଭୀଷ୍ମକୁ ସେଦିନ ନୀରବ ରହିଲେ କାହିଁକି? ଆପଣ କେବେ ମୋତେ ପଚାରୁଛନ୍ତି, ତାକୁ ପଚାରିଛନ୍ତି କି? ସେ କହିଲେ, ଆପଣ ରାଜା, ସେମାନେ ରାଜକୀୟ କର୍ମଚାରୀ, ସେମାନେ ରାଜା ନୁହନ୍ତି। ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ମୁଁ ଏ ବଂଶର ବିରୋଧରେ ଯିବି ନାହିଁ। ଏ କଥା ଆମେ ଭଲରେ ଜାଣିଛନ୍ତି। ତେଣୁ ସେ ଅନ୍ୟାୟ ଦେଖୁଥିଲେ ବି ତଳକୁ ମୁହଁ କଲେ, ବିରୋଧ କରିପାରିଲେ ନାହିଁ। ସେ କହିଲେ, ଯଦି ପିତାମହ ଭୀଷ୍ମ ବିରୋଧ କରିପାରୁନାହାନ୍ତି, ଆଚାର୍ଯ୍ୟ ଦ୍ରୋଣ ଯଦି ବିରୋଧ କରିପାରୁନାହାନ୍ତି, ମୁଁ ଜଣେ ଚକ୍ଷୁହୀନ କ'ଣ ବିରୋଧ କରିବି? ଏ ସବୁ କଥା ଶୁଣିସାରିଲା ପରେ ବ୍ୟାସ କହିଲେ, ରାଜନ, ମୁଁ ଆପଣଙ୍କୁ ମୋର ଯାହା ମୋର ଅନ୍ତରର ଉକ୍ତି, ମୋ ଭିତରେ ଯେଉଁ କ୍ଷୋଭ ସୃଷ୍ଟି ହେଉଛି, ସେ କ୍ଷୋଭ ହିଁ ମୁଁ ଆପଣଙ୍କୁ କହୁଛି। କାରଣ ଜଣେ ବିଦ୍ୱାନ ଲୋକ ଅନ୍ତିମ ପରିଣତିକୁ ଦେଖେ। ଜଣେ ପ୍ରିୟ ଲୋକ ତ ମୁଁ କ'ଣ କୁହେ, ଭାଇ ତୁମର ପିଲା ଛୁଆ ଏମିତି ଅବସ୍ଥାକୁ ଆସିଲେଣି ଯେ ତୁମର ପରିବାର ନିଶ୍ଚିତ ଦିନେ ନଷ୍ଟ ହେବ, ଏ ଭବିଷ୍ୟତବାଣୀ କରନ୍ତି ନା ନାହିଁ? ଏଥିରେ ଭବିଷ୍ୟତବାଣୀ ଅର୍ଥ କ'ଣ? ତୁମର ପିଲାମାନଙ୍କର ବ୍ୟବହାର ହିଁ ତୁମ ପରିବାରକୁ ନଷ୍ଟ କରିବାର ଏକ ସୂଚନା। ତେଣୁ ସେଥିପାଇଁ ବ୍ୟାସ କହିଲେ, ମୋତେ ଆଖି ଆଗରେ ଦେଖାଉଛି ଆପଣଙ୍କ ବଂଶର ପରିଣତି କ'ଣ। ଆପଣ ଯେଉଁ କ୍ରୁର କର୍ମ କରୁଛନ୍ତି, ସେ କ୍ରୁର କର୍ମର ପରିଣତି କ'ଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ? ଆପଣ ଜାଣିଛନ୍ତି କର୍ମ ହେଉଛି ତିନି ପ୍ରକାର, କୃତ, କାରିତ, ଅନୁମୋଦିତ। କୃତ ମାନେ ନିଜେ କରିବା, କାରିତ ମାନେ ଅନ୍ୟ ଦ୍ୱାରା କରାଇବା, ଅନୁମୋଦିତ ମାନେ କୌଣସି ଶୁଭକର୍ମ ହେଉ ଅଶୁଭ କର୍ମ ହେଉ, ଜଣେ କରୁଥିଲା ବେଳେ ମୁଁ ତାକୁ ଅନୁମୋଦନ କରିବା। ଆମେ ସମସ୍ତେ ଜାଣିଛନ୍ତି ସ୍ୱୟଂ ପିତାମହ ଭୀଷ୍ମ କୃତକର୍ମ କରୁନଥିଲେ, ଅର୍ଥ ନିଜେ ଦ୍ରୌପଦୀଙ୍କର ବସ୍ତ୍ରକୁ ଅପହରଣ କରୁନଥିଲେ ବା କାଢ଼ୁନଥିଲେ।
କାରି ତ ମଧ୍ୟ ଦୁର୍ଯ୍ୟୋଧନକୁ ଦୁଃଶାସନକୁ ମଧ୍ୟ କେବେ ଆଦେଶ ଦେଇନାହାନ୍ତି ଯେ ତମେ ଯାଇକି ବସ୍ତ୍ର କାଢ଼ ବୋଲି, କିନ୍ତୁ ଅନୁମୋଦିତ କରୁଥିଲେ ନା ନାହିଁ? ଅନୁମୋଦନ ମାନେ ଏଭଳି ଏକ ଅନ୍ୟାୟକୁ ନୀରବରେ ବସିକି ସହୁଥିଲେ। କର୍ମର ଫଳ ଛାଡ଼ିଲା, ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସମସ୍ତେ କଥା ଶୁଣିଛୁ, ଉତ୍ତରାୟଣ ପର୍ଯ୍ୟନ୍ତ ସରସଜ୍ୟାରେ ରହିଲେ। ସରସଜ୍ୟା କ'ଣ ବୁଝୁଛନ୍ତି ତ? ସରସଜ୍ୟା ମାନେ ଛୁଞ୍ଚି ମୁନରେ ଶୋଇବା, ଯାହା ସର ମୁନରେ ଶୋଇବା ସେ। ଇଏ ସର ମୁନରେ ଶୋଇଲା ବେଳେ ଯେଉଁ କଷ୍ଟ ପାଉଥିଲେ, କ'ଣ ପାଇଁ? ସେ କହିଲେ, ମୁଁ ଯେଉଁ ଅନ୍ୟାୟ କରିଛି, ଅନୁମୋଦିତ କର୍ମ କରିଛି, ତା'ର ଫଳ ମୋତେ ଭୋଗ କରିବାକୁ ପଡ଼ୁଛି। ତେଣୁ ବନ୍ଧୁ, ସେଥିପାଇଁ ବ୍ୟାସ କହିଲେ, କହିଲେ, ଆଜ୍ଞା ମୋର ବିଶ୍ୱାସ, ଆପଣ ଯଦି ଏବେ ବିରୋଧ ନ କରିବେ, ଆପଣ ଯଦି ନିଜର ପୁତ୍ରମାନଙ୍କୁ ଅନ୍ତତ୍ପକ୍ଷେ ଅନ୍ୟାୟ କାର୍ଯ୍ୟରୁ ଯଦି ଦୂରେଇ ନଦେବେ, ତାହେଲେ ପରିଣତି ଏମିତି ହେବ ଯାହା କେବଳ ଆପଣ ଭୋଗିବେନି, ଏ ସମ୍ପୂର୍ଣ୍ଣ ବିଶ୍ୱ ଭୋଗିବ। ବ୍ୟାସଙ୍କର ଭବିଷ୍ୟବାଣୀ ସମ୍ପର୍କରେ ଆପଣ ବୁଝିପାରିଲେ ନାହିଁ। ଧୃତରାଷ୍ଟ୍ର ତ ବୁଝିଲା ନାହିଁ, କିନ୍ତୁ ରାଷ୍ଟ୍ର ବୁଝିଲା ନାହିଁ। ଆପଣ ଜାଣିଛନ୍ତି, ଗୋଟିଏ ମହାଭାରତ ଯୁଦ୍ଧ ପରେ ପରେ ରାଷ୍ଟ୍ରର, ସମ୍ପୂର୍ଣ୍ଣ ରାଷ୍ଟ୍ରର ଅବସ୍ଥା ହେଲା, ଉପଯୁକ୍ତ ବିଦ୍ୱାନମାନେ ଚାଲିଗଲେ, ଉପଯୁକ୍ତ କ୍ଷତ୍ରିୟମାନେ ଚାଲିଗଲେ, ଉପଯୁକ୍ତ ଯେଉଁମାନେ ଶାସ୍ତ୍ରର ନିୟମ ନିର୍ଦ୍ଧାରଣ କରୁଥିଲେ ସେମାନେ ମଧ୍ୟ ମୃତ୍ୟୁବରଣ କଲେ। ଇଏ ସମସ୍ତଙ୍କର ମୃତ୍ୟୁବରଣ ପରେ ଅବସ୍ଥା କ'ଣ ହେଲା? ଦେଶ ଗୋଡ଼ାଏ ବର୍ଣ୍ଣଶଙ୍କର ଜାତ ହେଲା, ଯାହା ଆମେ ଗୀତାରେ ପଢ଼ୁଛେ। ତେଣୁ ବନ୍ଧୁ, ଆମେ ସମସ୍ତେ ପ୍ରତିଜ୍ଞା କରିବା, ଯଦି ମୁଁ କୃତ, ମୁଁ ନିଜେ ଭଲ କାମ କରିପାରୁନାହିଁ, କାରି ତ ଅନ୍ୟମାନଙ୍କୁ କରାଇବାରେ ପ୍ରେରଣା ଦେଇପାରୁନି, ଅନ୍ତତ୍ପକ୍ଷେ ଯେଉଁଠି ଭଲ କାମ ହେଉଛି ମୁଁ ତାକୁ ପ୍ରୋତ୍ସାହନ ଦେବି, ସେମିତି ମନ୍ଦ କାମ ଯେଉଁଠି ହେଉଛି ମୋର ଯେତିକି ଶକ୍ତି ସାମର୍ଥ୍ୟ ଅଛି ସେ ଶକ୍ତି ସାମର୍ଥ୍ୟରେ ମୁଁ ତାକୁ ବିରୋଧ କରିବି। ଏହାଦ୍ୱାରା ମୋ ଅନ୍ତରକୁ କହିପାରିବି, ମୁଁ ଭୁଲକୁ ଭଲ ପାଏ ନା ଭଲକୁ ଭଲ ପାଏ। ଏହାଦ୍ୱାରା ସମାଜ ଏକ ବାର୍ତ୍ତା ନେବ ଯେ ଆମେ ସମସ୍ତେ ମିଳିମିଶି ଅନ୍ୟାୟକୁ ବିରୋଧ କରିବା, ନ୍ୟାୟକୁ ସମର୍ଥନ କରିବା। ଏହି ବିଚାର ସହ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ ଶାରୀରିକ ସୂତ୍ର ସମ୍ପର୍କରେ କେତୋଟି କଥା କହୁଛି। ପ୍ରାତଃକାଳରେ ରାତ୍ରିର ଶୋଇବା ପୂର୍ବରୁ ତମ୍ବା ପାତ୍ରରେ ରଖିଥିବା ପାଣି, ଯେଉଁ ପାଣି ପ୍ରାତଃକାଳରେ ସ୍ୱଳ୍ପ ଟିକିଏ ହାଲୁକା ଗରମ କରି ପିଇଲେ, ତମ୍ବା ପାତ୍ରର ପାଣି ଆମ ଭିତରେ ଦୁଇଟି କାମ କରେ। ଆମ ଶରୀରର ଖାଦ୍ୟର ପରିପାକ କରେ ଏବଂ ଶରୀର ଭିତରେ ଥିବା ଯାବତୀୟ ରକ୍ତ ସଂଶୋଧନ କାମରେ ଆମକୁ ମଧ୍ୟ ସହଯୋଗ କରେ। ତେଣୁ ତମ୍ବା ପତ୍ରର ପାଣି ପିଇବାର ଅଭ୍ୟାସ କରନ୍ତୁ ଏବଂ ନିଜେ ଶାରୀରିକ ସୁସ୍ଥ ରହିବାରେ ସମର୍ଥ ହୁଅନ୍ତୁ। ଏହି ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର। ବାଳକେ ମୋର ବୋଲ କର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।